ଏବେ ନିଜ ଜଲ୍ଦି ସୁଭଦ୍ରା ଷ୍ଟାଟସ୍ଟିକୁ ନିଜର ମୋବାଇଲରେ ଚେକ୍ କରିଦିଅନ୍ତୁ, ନହେଲେ ଆପଣ ଜାଣିପାରିବେନି କାହିଁକି ଆପଣଙ୍କୁ ଟଙ୍କା ମିଳିନି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ରହିଛି କି ସୁଭଦ୍ରା ଷ୍ଟାଟସ୍ ଏବେ ନିଜେ ଚେକ୍ କରିପାରିବେ। ତେବେ କେମିତି ଚେକ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେବି। କେଉଁମାନଙ୍କର ରିଜେକ୍ଟ ହେଇଛି, କାହିଁକି ପେଣ୍ଡିଂ ଦେଖୁଛି, କାହିଁକି ଆପଣ ଏ ଯାଏଁ ଟଙ୍କା ପାଇନାହାନ୍ତି, ଆଉ ଯେଉଁମାନେ ଏବେ ଟଙ୍କା ପାଇଛନ୍ତି ସେମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ କି ନାହିଁ, ଆଉ ଯେଉଁମାନଙ୍କୁ ଏବେ ଟଙ୍କା ମିଳିନି କ'ଣ ପାଇଁ ମିଳିନି, ବହୁତ ଜଣଙ୍କର ପଇସା ଆସି ଫେରିଯାଇଛି, ଆଉ କେଉଁ ଜଣଙ୍କର କ'ଣ ହେଇଛି ନା ରିଜେକ୍ଟ ହୋଇଯାଇଛି। ପାଖାପାଖି ମୁଁ ଦେଖିବା ଭିତରେ 100ରୁ ଅଧିକଙ୍କର ମୁଁ ଖାଲି ଚେକ୍ କରିଲି ଯେ ରିଜେକ୍ଟ ହୋଇଯାଇଛି, ଆଉ କାହିଁକି ରିଜେକ୍ଟ ହୋଇଛି କିଛି ବି କ୍ଲାରିଫାଏ ସେଥିରେ ଉଲ୍ଲେଖ ନାହିଁ। ତେବେ କ'ଣ ପାଇଁ ଭୁଲ ରହିଛି ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କେମିତି ନିଜ ଫୋନ୍ରେ ଆପଣମାନେ ସୁଭଦ୍ରା ଷ୍ଟାଟସ୍ଟିକୁ ଚେକ୍ କରିବେ ମାତ୍ର କିଛି ସେକେଣ୍ଡରେ, ସବୁକି ସମ୍ପର୍କରେ ମୁଁ ଆପଣଙ୍କୁ ଆଗକୁ ଏଇ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସୁଭଦ୍ରା ଷ୍ଟାଟସ୍ ବହୁତ ଜଣଙ୍କର ମୁଁ ଚେକ୍ କରିଛି ଆଉ ଯାହାର ସ୍କ୍ରିନ୍ସଟ୍ ମଧ୍ୟ ଦେଇଦେଇଛି କ'ଣ କ'ଣ ସବୁ ସେମାନଙ୍କର ତ୍ରୁଟି ରହିଛି, କାହାର ସୁଭଦ୍ରା ଫର୍ମଟି ରିଜେକ୍ଟ ହୋଇଯାଇଛି ତ କାହାର ପେଣ୍ଡିଂ ରହିଛି, କାହାକୁ ଟଙ୍କା ଏଯାଏ ମିଳିନି ଏବଂ କାହାକୁ ମଧ୍ୟ ଟଙ୍କା ଆସି ବ୍ୟାଙ୍କରୁ ରିଫଣ୍ଡ ହୋଇଯାଇଛି। ଏମିତି ଭୁଲ କାହିଁକି ହୋଇଛି ଏବଂ କ'ଣ ପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ବର୍ତ୍ତମାନ ସମୟରେ 60 ଲକ୍ଷ ଲୋକ ଟଙ୍କା ପାଇସାରିଛନ୍ତି, ଆହୁରି ପାଖାପାଖି 40ରୁ 50 ଲକ୍ଷ ହିତାଧିକାରୀ ଏବେ ଯାଏଁ ଟଙ୍କା ପାଇନାହାନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଏବଂ କେମିତି ସେମାନେ ଟଙ୍କା ପାଇବେ ଚିନ୍ତାରେ ପଡ଼ିଗଲେଣି। ଆଉ ବହୁ ଜଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନେ ଟଙ୍କା ଏଯାଏ ପାଇନାହାନ୍ତି ଆଉ ଯେଉଁମାନେ ଏଯାଏ ଟଙ୍କା ପାଇଛନ୍ତି ସେମାନେ କ'ଣ କରିବେ, ଯେଉଁମାନଙ୍କ ଖାତାକୁ ଟଙ୍କା ଆସି ସେମାନେ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ସମୟରେ ଟଙ୍କା ପାଇବେ ନା କିଛି କଟିଯିବ। ଯେହେତୁ ବହୁ ଜଣଙ୍କର ଦେଖିବାକୁ ମିଳୁଛି କି EKYC ହେଇନି ଯାହାକୁ ଟଙ୍କା ମିଳିଥିଲା, ହେଲେ ବର୍ତ୍ତମାନ ସମୟରେ ସେଇଟା ପେଣ୍ଡିଂ ଦେଖାଉଛି, ତାର ସଲ୍ୟୁସନ୍ କ'ଣ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମେ ଆପଣଙ୍କୁ ଚେକିଂ କରିବା ପାଇଁ ପ୍ରୋସେସ୍ଟା କହିଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଷ୍ଟାଟସ୍ଟିକୁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଆପଣଙ୍କୁ ସୁଭଦ୍ରାର ଅଫିସିଆଲ ପୋର୍ଟାଲକୁ ଯିବାକୁ ପଡ଼ିବ। ନିଜର କୌଣସି ସେଟଅପ୍ରେ ହେଉ, PC ରେ ହେଉ, କିମ୍ବା ଆପଣଙ୍କର ମୋବାଇଲ ଫୋନରେ ହେଉ, ଆପଣଙ୍କୁ ସେଠିକି ଯିବା ପରେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ସାଇଟ୍ କର୍ଣ୍ଣର 3 ଡଟ୍ରେ ଦେଖିବେ ଆପଣଙ୍କୁ ଏକ ହିତାଧିକାରୀ ଲଗ୍ଇନ୍ ରହିଥିବ ଏବଂ ହିତାଧିକାରୀ ଷ୍ଟାଟସ୍ ଚେକ୍ ଅପ୍ସନ୍ ମଧ୍ୟ ଆସିଥିବ। ଆପଣଙ୍କର ସେଇ କାର୍ଯ୍ୟସୂଚୀ ହିତାଧିକାରୀ ଷ୍ଟାଟସ୍ ଚେକ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଯେଉଁ ସୁଭଦ୍ରା ରସିଦ ଦିଆଯାଇଥିଲା ତାର କାମ ଏବେ କିଛି ନାହିଁ, ସୁଭଦ୍ରା ରସିଦର କାମ ଆକ୍ଚୁଆଲି କିଛି ବି ନାହିଁ। ଯେଉଁମାନେ ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଥିଲେ ଏବଂ ଚାହୁଁଛନ୍ତି କ'ଣ କରିବେ ନା, ନିଜର ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ଆପଣ ସୁଭଦ୍ରା ଫର୍ମ ପକେଇଲା ବେଳେ ଦେଇଛନ୍ତି, ନିଜର ଆଧାର ନମ୍ବର ସେଠି ମାରିବା ପରେ ଆପଣଙ୍କୁ ଆଧାର ରେଜିଷ୍ଟର ମୋବାଇଲକୁ ଏକ OTP ଯିବ, ଯେଉଁ OTPକୁ ଆପଣ ସେଇଠି କ୍ଲିକ୍ କରିବା ପରେ ଆପଣଙ୍କର ସୁଭଦ୍ରା ଷ୍ଟାଟସ୍ ସହ କରିବ। ଆପଣଙ୍କର ବହୁତ ଜଣଙ୍କର ପେଣ୍ଡିଂ ରହିଛି, KYC ଭେରିଫିକେସନ୍ କମ୍ପ୍ଲିଟ୍ ହୋଇନି, କାହାର ଟଙ୍କା ଆସି ଫେରିଯାଇ ତ କାହାର ରିଜେକ୍ଟ ହୋଇଛି, ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିଦେଲି ଏବଂ ଆପଣମାନେ ମଧ୍ୟ ଭିଡ଼ିଓର ସ୍କ୍ରିନ୍ରେ ନିଶ୍ଚିତ ଭାବରେ ଦେଖିଦେବେ। ଏବଂ ତା ସହିତ ଯେଉଁମାନେ ନିଜେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି ଏବଂ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆମକୁ ଆମର ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ତା ସହିତ ଆପଣମାନେ ମଧ୍ୟ ଟେଲିଗ୍ରାମରେ ଆମର ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଟେଲିଗ୍ରାମରେ ଜଏନ୍ କରି ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କରିଦିଅନ୍ତୁ, ଆମେ ଆପଣଙ୍କୁ ଆପଣଙ୍କର ସେହି ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବାରେ ହେଲ୍ପ କରିଦେବୁ। ଏମିତି ସରକାରଙ୍କର ଯୋଜନା ସମ୍ପର୍କିତ ଟିକେ ଟିକେ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।